Hello, good evening everyone. Myself Ajit Chandra Subhuti. I live in Bolgad, East Khordha. I completed PG in Utkal University, Manivihar. Banivihar in 2015. Yes. Then I completed my B.Ed Special Education in 2017. Now I am working as lecturer in Special Education in Seba Noyagad. Nice. I teach the teacher training in Noyagad. Now I am going to teach you about the sources of history. Yes. History is nothing but the event of past. ଇତିହାସ ହେଉଛି ଅତୀତରେ ଘଟି ଯାଇଥିବା ଘଟଣାବଳୀର ଏକ ସମାହାର। ଇତିହାସ ପଢ଼ିବା ଦ୍ୱାରା ଆମେ ଆମର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଏସବୁ ବିଷୟରେ ଜାଣିଥାଉ। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ବାସ୍ ବଢ଼ିଆ। ଆମ ଭାରତର ଇତିହାସ ଅତି ପ୍ରାଚୀନ, କାରଣ ଆମ ଭାରତର ସଂସ୍କୃତି ଓ ପରମ୍ପରା ମହାନ। ଆମ ଭାରତର ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗ। ବାସ୍। ପ୍ରାଚୀନ ଯୁଗରେ ହର୍ଷବର୍ଦ୍ଧନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଏମାନେ ଥିବାବେଳେ ମଧ୍ୟଯୁଗରେ ଇଲତୁତମିଶ, ଗିୟାସୁଦ୍ଦିନ ବଲବନ, କୁତୁବୁଦ୍ଦିନ ଆଇବାକ, ଔରଙ୍ଗଜେବ, ଶାହାଜାହାନ, ଜାହାଙ୍ଗୀର ଏହିମାନେ ଅଛନ୍ତି। ସେହିଭଳି ଆଧୁନିକ ଯୁଗର ଇତିହାସକୁ ବ୍ରିଟିଶ ଇତିହାସ ବୋଲି କୁହାଯାଏ, କାରଣ ଏହି ସମୟରେ ବ୍ରିଟିଶମାନେ ଆମ ଦେଶକୁ କବଳିତ କରିଥିଲେ। ତ ଆଜି ଆମେ ଭାରତର ଇତିହାସର ଉପାଦାନ ବିଷୟରେ ଆଲୋଚନା କରିବା। ଉପାଦାନ ହେଉଛି ଏପରି ଏକ ମାଧ୍ୟମ ଯାହାଦ୍ୱାରା ଆମେ ଇତିହାସକୁ ଜାଣିପାରିବା। ଉପାଦାନ ବିନା ଇତିହାସ ଏକ ଗଳ୍ପ କଥନ ସଦୃଶ ହୋଇଥାଏ। ତେଣୁ ଇତିହାସ ପଢ଼ିବାକୁ ହେଲେ ଆମକୁ ପ୍ରଥମେ ଭାରତ ଇତିହାସର ଉପାଦାନ ବିଷୟରେ ଜାଣିବାକୁ ହେବ। ଭାରତ ଇତିହାସର ଉପାଦାନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ ଭାରତରେ ଅନେକ ଗୁଡ଼ିଏ ମନ୍ଦିର, ଦୁର୍ଗ ଏବଂ ମଠମାନଙ୍କୁ ବୁଝାଇଥାଏ। ଭାରତର ଅଜନ୍ତା ଓ ଏଲୋରା ଗୁମ୍ଫା ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ତର୍ଭୁକ୍ତ। ଏହି ସମୟରେ ଗୁପ୍ତ ଯୁଗର ବିଭିନ୍ନ ମନ୍ଦିର ଗୁଡ଼ିକ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ତର୍ଭୁକ୍ତ। ସେହିଭଳି ମୌର୍ଯ୍ୟ ସାମ୍ରାଜ୍ୟର ଶାସନ ସମୟରେ ସ୍ଥାପିତ ହୋଇଥିବା ବିଭିନ୍ନ ଦୁର୍ଗ, ବିଭିନ୍ନ ବୌଦ୍ଧ ସ୍ତୂପ ଏସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ତର୍ଭୁକ୍ତ। ତା ସହିତ ଭାରତରେ ବିଭିନ୍ନ ମନ୍ଦିରମାନ ରହିଛି, ଯାହାକି ଆମ ପ୍ରତ୍ନତାତ୍ତ୍ୱିକ ଉପାଦାନର ପରିସରଭୁକ୍ତ ଅଟେ। ତାପରେ ଆସିଲା ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ ମଧ୍ୟ ଇତିହାସର କଥାବସ୍ତୁକୁ ବହନ କରିଥାଏ। ସାହିତ୍ୟିକ ଉପାଦାନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମୀୟ ସାହିତ୍ୟ ଓ ଲୌକିକ ସାହିତ୍ୟ। ଧର୍ମୀୟ ସାହିତ୍ୟ ମଧ୍ୟରେ ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତ, ବେଦ, ଉପନିଷଦ ଇତ୍ୟାଦି ଅନ୍ତର୍ଭୁକ୍ତ ଥିବାବେଳେ ଲୌକିକ ସାହିତ୍ୟରେ ବାଣଭଟ୍ଟଙ୍କ ରଚିତ ହର୍ଷଚରିତ, କହ୍ଲଣଙ୍କ ରାଜତରଙ୍ଗିଣୀ ଇତ୍ୟାଦି ଅନ୍ତର୍ଭୁକ୍ତ। ସେହିଭଳି ବୈଦେଶିକ ବିବରଣୀରେ ମେଗାସ୍ଥିନିସ୍ଙ୍କ ଇଣ୍ଡିକା, ଫାହିୟାନଙ୍କ ସିୟୁକି ଇତ୍ୟାଦି ଅନ୍ତର୍ଭୁକ୍ତ। ତ ଆଉ ମଧ୍ୟ ଆମେ ଖୋଦିତ ଲେଖା ଓ ଲିପିରୁ ମଧ୍ୟ ଇତିହାସ ଜାଣିପାରିବା। ଯେମିତିକି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ, ଅଶୋକଙ୍କର ଦ୍ୱାଦଶ ଶିଳାଲିପିକୁ ଆମେ କଳିଙ୍ଗ ଯୁଦ୍ଧର ବିବରଣୀ ବିଷୟରେ ଜାଣିପାରିବା। ତ ଏହିଭଳି ଭାବରେ ଉପାଦାନ ଗୁଡ଼ିକ ଆମକୁ ଇତିହାସ ପଠନରେ ସହାୟକ ହୋଇଥାଏ। ତେଣୁ ଆମ ଭାରତର ଇତିହାସ ମହାନ ଓ ଅତି ପ୍ରାଚୀନ। ଅନ୍ୟ ଦେଶର ଅର୍ଥାତ୍ ପାଶ୍ଚାତ୍ୟ ଦେଶର ବିଶେଷ କିଛି ଇତିହାସ ନଥାଏ, କାରଣ ସେମାନେ ଆଧୁନିକତାକୁ ନେଇ ବଞ୍ଚିଥାନ୍ତି, କିନ୍ତୁ ଆମ ଭାରତ ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ନେଇ ଗର୍ବ ମନେ କରିଥାଏ। ତେଣୁ ଆମ ଭାରତର ସଂସ୍କୃତି ମହାନ, ପବିତ୍ର ଓ ସୁଉଚ୍ଚ। ତେଣୁ ଆମେ ଇତିହାସ ପଢ଼ିବା ଦ୍ୱାରା ଆମେ ଆଉ ମଧ୍ୟ ଏ କଥା ମଧ୍ୟ ଜାଣିପାରିବା ଯେ ଆମେ ଭାରତର ସଂସ୍କୃତିକୁ କିଭଳି ଭାବରେ ବଜାୟ ରଖିବା।